ନମସ୍କାର ଦର୍ଶକ ବନ୍ଧୁ, ରିହୁ ଟିଭିର ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ପ୍ରଥମ ସେଗମେଣ୍ଟରେ ରହିଛି ବା ପ୍ରଥମ ଭାଗରେ ରହିଛି ଆଜିର ରାଶି ନକ୍ଷତ୍ର। ସେଥିରେ ଶୁଭବେଳା ଅଶୁଭବେଳା, କେଉଁ ରାଶିର ଘାତଚନ୍ଦ୍ର ଓ କେଉଁ ରାଶିର ଘାତବାର ଅଛି ସେ ବିଷୟରେ ଜାଣିବେ। ଯଦି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି ତେବେ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଦର୍ଶକ ବନ୍ଧୁ, ଏବେ ନଜର ପକାଇ ଦିଅନ୍ତୁ ଆଜିର ରାଶି ନକ୍ଷତ୍ର ଉପରେ। ଏବେ ଦେଖିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣ କର୍ମକ୍ଷେତ୍ରରେ ବ୍ୟସ୍ତତା ଭିତରେ ଗତି କରିବେ। ମହିଳାମାନେ ପରିଶ୍ରମୀ ହେବେ। ରାଜନୀତିରେ ଲୋକପ୍ରିୟତା ବଢ଼ିବ। ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 6। ଶୁଭ ରଙ୍ଗ ସିଲଭର। ପ୍ରତିକାର, ପ୍ରଭୁ ଗଣେଶଙ୍କୁ ଉପାସନା କରନ୍ତୁ। ବୃଷ, ସପ୍ତାହଟିରେ ଅସ୍ଥିରତା କାରଣରୁ କାର୍ଯ୍ୟହାନି ହୋଇପାରେ। ମହିଳାମାନେ ଅଶାନ୍ତିରେ ରହିବେ। ପ୍ରଶାସନିକ ଓ ରାଜନୀତିରେ ଅବହେଳା ରହିବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀ ଅସ୍ଥିର ମନା ହେବେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 5। ପ୍ରତିକାର, ପ୍ରଭୁ ଗଣେଶଙ୍କୁ ଉପାସନା କରନ୍ତୁ। ମିଥୁନ, ଆପଣ ବଡ଼ ଯୋଜନା କରି ସଫଳ ହେବେ। ମହିଳାମାନେ ସମ୍ମାନ ପାଇବେ। ପ୍ରଶାସନିକ ଓ ରାଜନୀତିରେ ସୁନାମ ପାଇବେ। ଚାକିରି କ୍ଷେତ୍ରରେ କର୍ମତତ୍ପର ହେବେ। ବିଦ୍ୟାର୍ଥୀମାନେ ସଫଳ ହେବେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 3। ଶୁଭ ରଙ୍ଗ ଗୋଲ୍ଡେନ୍। ପ୍ରତିକାର, ପ୍ରଭୁ ହନୁମାନଙ୍କୁ ଉପାସନା କରନ୍ତୁ। କର୍କଟ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ପଡ଼ୋଶୀଙ୍କ ସହଯୋଗ ନିଶ୍ଚିନ୍ତ ପାଇବେ। ପ୍ରଶାସନିକ ଓ ରାଜନୀତିରେ ନେତୃତ୍ୱ ବୃଦ୍ଧି ପାଇବ। ପରିବହନ ଓ ବ୍ୟବସାୟ ଲାଭଜନକ ହେବ। ବିଦ୍ୟାର୍ଥୀ ଅଧ୍ୟୟନ ପ୍ରିୟ ହେବେ। ଆପଣଙ୍କର ଭାଗ୍ୟାଙ୍କ 5। ଶୁଭ ରଙ୍ଗ ସବୁଜ। ବିଧେୟ, ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ। ସିଂହ, ସନ୍ତୋଷଜନକ ଫଳ ପାଇବେ। ମହିଳାମାନେ ପରିଶ୍ରମୀ ହେବେ। ରାଜନୀତିରେ ଲୋକପ୍ରିୟତା ବୃଦ୍ଧି ପାଇବ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରି ସଫଳ ହେବେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 8। ଶୁଭ ରଙ୍ଗ ଆକାଶୀ। ବିଧେୟ ବା ପ୍ରତିକାର, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଉପାସନା କରନ୍ତୁ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ଆୟ ଓ ବ୍ୟୟ ସମାନ ରହିବ। ମହିଳାମାନେ ଉଦାରମନା ରହିବେ। ପ୍ରଶାସନିକ ଓ ରାଜନୀତିରେ ଲୋକସମ୍ପର୍କ ବୃଦ୍ଧି ପାଇବ। ପରିବହନ ଓ ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କର ଭାଗ୍ୟାଙ୍କ 3। ଶୁଭ ରଙ୍ଗ ହଳଦିଆ। ପ୍ରତିକାର, ମହାଦେବଙ୍କୁ ତିଳ ଅର୍ପଣ କରନ୍ତୁ। ତୁଳା ରାଶି, ସମାଜରେ ଆପଣ ପ୍ରତିଷ୍ଠିତ ହେବେ। ମହିଳାମାନେ ଆତ୍ମରକ୍ଷଣଶୀଳ ହେବେ। ପ୍ରଶାସନିକ ଓ ରାଜନୀତିରେ ସୁନାମ ପାଇବେ। ପରିବହନ ଓ ବ୍ୟବସାୟରେ ଉତ୍ତମ ଲାଭ ପାଇବେ। ଆପଣଙ୍କର ଭାଗ୍ୟାଙ୍ଗ ହେଉଛି 8। ଶୁଭ ରଙ୍ଗ ବାଇଗଣୀ। ବିଧେୟ, ମହାଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ। ବିଛା, ଉନ୍ନତି ସାଧନ କରିବେ। ମହିଳାମାନେ ଯଶକୀର୍ତ୍ତି ପାଇବେ। ପ୍ରଶାସନ ଓ ରାଜନୀତିରେ ସୁନାମ ପାଇବେ।
ପରିବହନ ଶିଳ୍ପ ଓ ବ୍ୟବସାୟରେ ଉତ୍ତମ ଲାଭ ପାଇବେ। ଆପଣଙ୍କର ଭାଗ୍ୟାଙ୍କ ସାତ ଶୁଭ ରଙ୍ଗ କଫି ବିଧେୟ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ। ଧନୁରାଶି, ଭବିଷ୍ୟତ ଯୋଜନା କାର୍ଯ୍ୟକାରୀ ହେବ, ଅର୍ଥ ଓ ସମ୍ମାନ ପ୍ରାପ୍ତି ହେବ। ରାଜନୀତିରେ ଚଳଚଞ୍ଚଳ ରହିବେ, ଚାକିରିରେ ସମ୍ମାନ ପାଇବେ, ପରିବହନ ଶିଳ୍ପ ଓ ବ୍ୟବସାୟରେ ଲାଭାନ୍ୱିତ ହେବେ। ଏ ସପ୍ତାହରେ ଆପଣଙ୍କର ଭାଗ୍ୟଙ୍କ ଆଠ ଶୁଭ ରଙ୍ଗ କଳା ପ୍ରତିକାର ଅନାଥମାନଙ୍କୁ ସାହାଯ୍ୟ କରନ୍ତୁ। ମକର, ପାରିବାରିକ ଅଭାବ ଅସୁବିଧା ରହିବ, ମହିଳାମାନେ ଅପଯଶ ପାଇବେ, ରାଜନୀତିରେ ବିଷମତା ରହିବ, ବ୍ୟବସାୟରେ ପ୍ରତିକୂଳ ଦେଖାଦେବ। ଭାଗ୍ୟାଙ୍କ ଆପଣଙ୍କର ତିନି ଶୁଭ ରଙ୍ଗ ଗୋଲ୍ଡେନ ପ୍ରତିକାର ହର ଗୌରୀଙ୍କୁ ଉପାସନା କରନ୍ତୁ। କୁମ୍ଭ ରାଶି, ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ, ଚାକିରିରେ ନିଷ୍ଠା ରହିବ, ମହିଳାମାନେ ଆଦର ସମ୍ମାନ ପାଇବେ, ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ପାଇବ, ବ୍ୟବସାୟରେ ମଧ୍ୟ ଭଲ ଫଳ ମିଳିବ, ବିଦ୍ୟାର୍ଥୀ ସଫଳ ହେବେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି ନଅ ଶୁଭ ରଙ୍ଗ ମେରୁନ ପ୍ରତିକାର ପ୍ରଭୁ ହନୁମାନଙ୍କୁ ଉପାସନା କରନ୍ତୁ। ମୀନ ରାଶି, ବହୁ ପରିଶ୍ରମ କରି ଫଳ ପାଇବେ, ଚାକିରିରେ ମାନ ମର୍ଯ୍ୟାଦା ବୃଦ୍ଧି ହେବ, ରାଜନୀତିରେ କିଛିଟା ସମସ୍ୟା ଭିତରେ ଗତି କରିପାରନ୍ତି, ବିଦ୍ୟାର୍ଥୀ ଭ୍ରମଣପ୍ରିୟ ହେବେ। ଆପଣଙ୍କର ଭାଗ୍ୟାଙ୍କ ତିନି ଶୁଭ ରଙ୍ଗ ହଳଦିଆ ବିଧେୟ ମହାଦେବଙ୍କୁ ତିଳ ଅର୍ପଣ କରନ୍ତୁ।